ଦେଖନ୍ତୁ, ନବୀନ ସରକାରଙ୍କର ଗୋଟିଏ ପଲିସି, ଓଡ଼ିଆଙ୍କୁ ଦାଦନ ପଠାଅ, ଅଣ ଓଡ଼ିଆ ବ୍ୟବସାୟଙ୍କୁ ଆଣି ଓଡ଼ିଶାରେ ସବୁ ବ୍ୟବସାୟ ଟେକି ଦିଅ। ଆପଣ ପରିକ୍ରମା ପ୍ରକଳ୍ପ କିଏ କଲା? ବାହାର ରାଜ୍ୟର ଠିକାଦାର। ସମଲେଇ ପ୍ରକଳ୍ପ କିଏ କଲା? ବାହାର ରାଜ୍ୟର ଠିକାଦାର। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡର ଠିକା ନିର୍ମାଣ କିଏ କରୁଥିଲା? ବାହାର ରାଜ୍ୟର ଠିକାଦାର। ତାଳଦଣ୍ଡା କେନାଲ କିଏ କରୁଥିଲା, ଯାହାକୁ ପାଣ୍ଡିଆନ ବାବୁ କହିଲେ ଯେଉଁଟା ପ୍ୟାରିସ ଭଳିଆ ଦେଖାହେଉଛି, ଏବେ ସେଠି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି, ସେ ବି ବାହାର ଠିକାଦାର। ଆପଣଙ୍କର ବରମୁଣ୍ଡା ବସ୍ଷ୍ଟାଣ୍ଡ କିଏ କାମ କରୁଥିଲା? ବାହାର ରାଜ୍ୟର ଠିକାଦାର। ଆପଣ ଆଶ୍ଚର୍ଯ୍ୟ ହେବେ, ହକି ୱାର୍ଲ୍ଡ କପ୍ର ବେଳେ ଯେଉଁ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ହେଉଥିଲା, କାନ୍ଥବାଡ଼ ରଙ୍ଗ ଲାଗୁଥିଲା, ସେ ଶିଳ୍ପୀ ବି ଯିଏ ଚିତ୍ର କରୁଥିଲା ସିଏ ବି ବାହାର ରାଜ୍ୟର। ତେଣୁ ଓଡ଼ିଶା ସରକାର ଗୋଟେ ପଲିସି ଆଣିଛନ୍ତି, ଏଠି ବାହାର ରାଜ୍ୟର ଠିକାଦାର ପୋଷି ହେବେ, ବାହାର ରାଜ୍ୟର ବ୍ୟବସାୟୀମାନେ ଏଠୁ ପଇସା କମେଇବେ। ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ସାରା ରାଜ୍ୟରେ ଯେଉଁ ଗଞ୍ଜି ବଣ୍ଡା ହେଲା କଲେଜ ପିଲାଙ୍କୁ, ତା ବି ବାହାର ରାଜ୍ୟରୁ ଆସିଛି। ସେ ଇନଭଏସ୍ ବିଭିନ୍ନ କଲେଜରୁ ଭାଇରାଲ ହେଲା, ଯେଉଁଥିରେ କି ବାହାର ରାଜ୍ୟର ଇନଭଏସ୍ ଅଛି। ଏ ଯେଉଁ ଝୋଟ ବ୍ୟାଗ୍ ନବୀନ ବାବୁ ଆଜି ଦେଉଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାରେ, ଓଡ଼ିଶାରେ ତ ଝୋଟ କାରଖାନା ନାହିଁ। ଏ ଯେଉଁ ଟେଣ୍ଡର ଡକା ହେଇଥିଲା, ଜାଣି ଶୁଣିକିରି 250 କୋଟି ଟଙ୍କାର ଗୋଟିଏ ବଲ୍କ ଟେଣ୍ଡର ଡକା ହେଇଥିଲା, ଯାହାଫଳରେ କି ଓଡ଼ିଶାର କୌଣସି MSME ଇଣ୍ଡଷ୍ଟ୍ରି ସେଥିପାଇଁ ଟେଣ୍ଡର ପକେଇ ବି ପାରିବେ ନାହିଁ। ତେଣୁ ଇଏ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର, ବଡ଼ ଟେଣ୍ଡର ଡାକିବା, ଟେଣ୍ଡର କଣ୍ଡିସନକୁ ଏଭଳି କରିଦେବା ଯେମିତି ଓଡ଼ିଶାର କ୍ଷୁଦ୍ର ଉଦ୍ୟୋଗୀ ଲଘୁ ଉଦ୍ୟୋଗୀମାନେ ଆପ୍ଲାଏ କରିପାରିବେ ନାହିଁ। ଇଏ ପୁରା ଗୋଟେ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର ହେଇଛି। ନବୀନ ବାବୁଙ୍କର ଗୋଟିଏ ପଲିସି ଯେ 2ଟା ଝୋଟ ବ୍ୟାଗ୍ରେ ପ୍ୟାଣ୍ଟ ସାର୍ଟ ପୁରାଓ, ଯେଉଁ 1000 ଟଙ୍କା ଦିଆଯାଉଛି ସେ 1000 ଟଙ୍କାରେ ବସ୍ ହଉ ଟ୍ରେନ୍ ହଉ ଟିକେଟ୍ କରି ତୁମେ ଦାଦନ ଯାଅ। ଓଡ଼ିଶାର ସବୁ ସରକାରୀ ଅର୍ଥ, ସବୁ ଠିକା କାମ ବାହାର ରାଜ୍ୟର ଠିକାଦାର ପାଇବେ। ଗୋଟେ ଏତେ ବଡ଼ ମେକ୍ ଇନ୍ ଓଡ଼ିଶା କଲେ 2016, 2018, 2022 ଯେତେ MOU କଲେ 90% ହେଉଛନ୍ତି ଅଣ ଓଡ଼ିଆ, ଏବଂ ଯେଉଁ MOU କଲେ ସରକାରଙ୍କ ଜମି ଅଣ ଓଡ଼ିଆ ଇଣ୍ଡଷ୍ଟ୍ରିଆଲ ମାନେ ତୁରନ୍ତ ପାଇଗଲେ। ଓଡ଼ିଆର ଯେଉଁ ଶିଳ୍ପପତି ଆସିଲେ ତାଙ୍କୁ ଜମି ମିଳୁନି, କ୍ଲିୟରାନ୍ସ ମିଳୁନାହିଁ। ତେଣୁ ଓଡ଼ିଶାର ଯେଉଁ ସରକାର ଚାଲିଛି ଗୋଟେ ଓଡ଼ିଶା ବିରୋଧୀ ସରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।